ଯେତେବେଳେ ସନ୍ଧ୍ୟା ହବ ଧ୍ରୁବ ତାରା ବାହାରିବ ତୁ ସେ ପାହାଡ ଉପରକୁ ଅନେଇବୁ ଦେଖିବୁ ମୁଁ ହଲଉଥିବି। ଆଚ୍ଛା କଣ ହଲଉଥିବ? ଆରେ ଗଛ ହଲଉଥିବି। ହଉ ଚାଲ ଦେଖିଯିବ। ହଁ ଶୁଣୁଛ କୋଉଠି କାଇଁ ଡାକୁଛୁ? ତମେ ଯଦି ନ ହଲେ ତ ତୁ ଯାଇ ହଲେଇ ଦେବୁ। ଦାନ୍ତ ଛୋଡୁଛ ଚାଲ। କାଇଁ ବାୟା ଭଳିଆ ହଉଛି ତାକୁ କହୁଛି ଆଗରେ ମିଳିବ। ତଟିଛି କେଲାଣି ଏ ଭାଇଲୋ ଏ ଭାଇ ମୋଠୁ ମୋ ପାଇଁ କୋଉଠୁ ପାଣି ଆଣି ଟିକେ ପିଇଦେବି। ପାଣି ଫାଣି କିଛି ନାହିଁ ତୁ ଛତୁ ଖୋଜିବା ପାଇଁ ପଇସା ଦେଇଥିଲୁ ପାଣି ପାଇଁ ନୁହଁ। ଚାଲ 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 ଆଳ କି ଲୋକ ପାଣି ପିଉନାହାନ୍ତି କେମିତି ବଞ୍ଚୁଛନ୍ତି। एमिति जीवन दिल मत काई।